ସିକିମର ପ୍ରଳୟଙ୍କରୀ ବନ୍ୟାରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଭିଡିଓ କଲ୍ ଯୋଗେ ହାବିଲଦାର ସରୋଜ ଦାସଙ୍କ ମୃତଦେହ ପରିବାର ଲୋକ ଚିହ୍ନଟ କରିଛନ୍ତି। ଏହାସହ ସରୋଜ ଶହୀଦ ହୋଇଯାଇଥିବା ନେଇ ତାଙ୍କ ଭାଇ କାନ୍ଦି କାନ୍ଦି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନର ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେନ୍ଦୁଳିପୁର ଓଡ଼ିଆ ଯବାନ ସରୋଜ କୁମାର ଦାସ ନିଖୋଜ ହୋଇଯାଇଥିବା ନେଇ ପ୍ରଥମେ ଖବର ଆସିଥିଲା। ଏବେ ସେ ଶହୀଦ ହୋଇଯାଇଥିବା ନେଇ ସୂଚନା ମିଳିଛି। ସେ ଫେରି ଆସିବେ, ସୁରକ୍ଷିତ ଥିବେ ବୋଲି ସମସ୍ତଙ୍କ ଆଶା ଥିଲା। ଏପରିକି ତାଙ୍କର ଆଶୁ ଆରୋଗ୍ୟ କାମନା କରି ଗାଁରେ କୀର୍ତ୍ତନ ମଧ୍ୟ ଚାଲିଥିଲା। ହେଲେ ଏବେ ଖବର ଶୁଣିବା ପରେ ଖାଲି ପରିବାର ଲୋକ ନୁହନ୍ତି, ଗାଁ ଲୋକଙ୍କଠୁ ଆରମ୍ଭ କରି ବନ୍ଧୁ ବାନ୍ଧବ ସମସ୍ତେ ଦୁଃଖରେ ଭାଙ୍ଗି ଏହାର ଠିକ୍ 1.5 ଘଣ୍ଟା ପରେ ଖବର ଘରକୁ ଆସିଥିଲା ଯେ ପ୍ରଳୟଙ୍କରୀ ବନ୍ୟାରେ ସରୋଜଙ୍କ ସମେତ ଅନ୍ୟ 23 ଜଣ ଯବାନ ଭାସି ଯାଇଛନ୍ତି। ସରୋଜ 2012 ସେନାରେ ଯୋଗ